ମୁଁ ହେଉଛି ରାଧିକା ସିସା ଆଉ ଇଏ ହେଉଛି ମୋର ସାଙ୍ଗ ରୁକ୍ମିଣୀ ପାଙ୍ଗି। ସକାଳୁ ସକାଳୁ ଆମେ ଦୁହେଁ ଲାଗି ପଡ଼ିଛୁ ବିହନ ବିଶୋଧନ କରିବାରେ, ଜାଣିଛନ୍ତି? ଆଉ ଏଇ ବିହନ ବିଶୋଧନ କରିବା ପାଇଁ ଆମକୁ ମିଳିଯାଇଛି ଗୋଟିଏ ବଢ଼ିଆ ଅମୃତ, ଯାହାର ନାଁ ହେଉଛି ବୀଜାମୃତ। ଆମେ ଦୁଇଜଣ ତାହେଲେ ବର୍ତ୍ତମାନ ଆପଣଙ୍କୁ ଏଇ ବୀଜାମୃତ ତିଆରି କରି ଦେଖାଇବୁ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀଗୁଡ଼ିକ ହେଲା ମାଟିହାଣ୍ଡି, 20 ଲିଟର ପାଣି ଧରିବା ପରି ମୁହଁ ଚଉଡ଼ା, ପତଳା କପଡ଼ା 1 ମିଟର, ଲମ୍ବା କାଠି 1 ମିଟର ଲମ୍ବର, ସଜ ଗୋବର 5 କିଲୋଗ୍ରାମ, ଗୋମୂତ୍ର 5 ଲିଟର, ଚୂନ 50 ଗ୍ରାମ। ଚୂନ ବଦଳରେ ମୁଗ ବା ହରଡ଼ ବା ବୁଟ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ପାଣି 20 ଲିଟର, ଉର୍ବର ମାଟି ବା ହୁଙ୍କା ମାଟି 1 ଆଞ୍ଚୁଳା। ଚାଲନ୍ତୁ ତାହେଲେ ଏବେ ପ୍ରସ୍ତୁତ କରିବା ବୀଜାମୃତ। ଗୋଟିଏ ପତଳା କପଡ଼ାରେ 5 କିଲୋଗ୍ରାମ ଗୋବରକୁ ରଖି ଢିଲା କରି ବାନ୍ଧି ରଖିବା। ଗୋଟିଏ ବାଡ଼ି ସାହାଯ୍ୟରେ ଏହି ବନ୍ଧା ଯାଇଥିବା କପଡ଼ାକୁ 20 ଲିଟର ପାଣି ଥିବା ହାଣ୍ଡି କିମ୍ବା ବଡ଼ ପାତ୍ରରେ ବୁଡ଼େଇ 12 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏହାଦ୍ୱାରା କ'ଣ ହେବ ନା ଗୋବରର ତତ୍ତ୍ୱ ପାଣିରେ ମିଶିଯିବ। 12 ଘଣ୍ଟା ପରେ ଏଥିରେ ମାଟି, 5 ଲିଟର ଗୋମୂତ୍ର ଓ ଚୂନଗୁଣ୍ଡ ମିଶାଇ ଗୋଟିଏ ବାଡ଼ି ସାହାଯ୍ୟରେ ଭଲ ଭାବରେ ଗୋଳେଇବା। ଏଥର ପ୍ରସ୍ତୁତ ହୋଇଗଲା ଆମର ବୀଜାମୃତ। ଏବେ ଆସନ୍ତୁ ଜାଣିବା ଏହି ବୀଜାମୃତକୁ ଆମେ କିଭଳି ଭାବେ ବ୍ୟବହାର କରିବା। ପ୍ରଥମେ ବିହନକୁ ଗୋଟିଏ ଜାଗାରେ ଭଲ ଭାବରେ ଖେଳାଇ ରଖିବା। ତାପରେ ପ୍ରସ୍ତୁତ ହୋଇଥିବା ବୀଜାମୃତକୁ ତା ଉପରେ ଛିଞ୍ଚି ଉପର ତଳ କରି ଭଲ ଭାବରେ ଗୋଳେଇ 1 ଘଣ୍ଟା ପର୍ଯ୍ୟନ୍ତ ଛାଇରେ ଶୁଖାଇଦେବା। ତାପରେ ଏହାକୁ ନେଇ ଜମିରେ ବୁଣିବା କିମ୍ବା ତଳି ପକାଇବା। ଆଉ ତଳି ଉଠିଲା ପରେ ଜମିରେ ନେଇ ରୋପଣ କରିବା। ବୀଜାମୃତ ସାହାଯ୍ୟରେ ବିହନ ବିଶୋଧନ କଲେ ମଞ୍ଜି ଓ ମାଟିରେ ଥିବା ରୋଗର ଉପଚାର ହୋଇଥାଏ ଓ ରୋଗ ପୋକ ଦାଉରୁ ଫସଲ ରକ୍ଷା ହୋଇଥାଏ। ବୀଜାମୃତ ପ୍ରସ୍ତୁତ କଲାବେଳେ କିଛି ଜିନିଷ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ। ସେଗୁଡ଼ିକ ହେଲା, ବୀଜାମୃତ ପ୍ରସ୍ତୁତ କରିବା ପାଇଁ ସୁସ୍ଥ ଗାଈ ବା ମଇଁଷିର ଗୋବର ଆମକୁ ନେବା ଆବଶ୍ୟକ। ଆମକୁ ନିଶ୍ଚିତ ଭାବରେ 50 ଗ୍ରାମ ଚୂନ ମିଶାଇବାକୁ ହେବ, କାରଣ ଏହା ଗୋବର ଏବଂ ଗୋମୂତ୍ରରେ ଥିବା ଅମ୍ଳ ଅଂଶକୁ କମ୍ କରିଦିଏ। ଏହାକୁ ଛୋଟ ପିଲା ଓ ଗୃହପାଳିତ ପଶୁପକ୍ଷୀଙ୍କଠାରୁ ଦୂରରେ ରଖିବା। ବିହନ ବିଶୋଧନ ପାଇଁ ଆପଣ ବି ଆମ ଭଳି ଏହି ବୀଜାମୃତକୁ ବ୍ୟବହାର କରନ୍ତୁ ଆଉ ନିଜ ଫସଲକୁ ରୋଗ ପୋକ ଦାଉରୁ ରକ୍ଷା କରନ୍ତୁ।